Hello everyone, welcome to Learner। ତ ଆଜି ଆମେ ପଢ଼ିବା ତୁମର 5 କ୍ଲାସ୍ର ପ୍ରଥମ ପାଠ ଗଛ କାହାଣୀ, ହେଲା। ଏଇ ଗଛ କାହାଣୀକୁ କିଏ ଲେଖିଛନ୍ତି ନା ଡକ୍ଟର ରାମଚନ୍ଦ୍ର ନାୟକ, ହେଲା। ତ ଚାଲ, ବିନା କିଛି ଡେରି କରିକି ପଢ଼ିବା ଆରମ୍ଭ କରିବା। ତ ଏଇଠି ପ୍ରଥମ କ'ଣ ଦେଇଛି ନା, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତ ଏଇଠି ତୁମେ ଦେଖିପାରୁଥିବ ଗୋଟେ ଗଛ ଏଇଠି, ଆଉ ଏଇଠି ଗୋଟେ ପିଲାଟା ଛିଡ଼ା ହେଇଛି, ହେଲା। ତ ଗଛଟି ନରମ ଗଳାରେ ଏଇ ପିଲାଟାକୁ କ'ଣ କହୁଛି ନା, ଶୁଣରେ ଭଉଣୀ ଭାଇ, ତୁମେ ଯେତେବେଳେ ଫଳ ଖାଇବାକୁ ମନ ବଳାଇଛ, ସେତେବେଳେ ମୋର କିଛି ଆପତ୍ତି ନାହିଁ, ହେଲା। ତ ଏଇଠି କ'ଣ କହୁଛି? ଟାଣି ନିଅ ଗଛ ଡାଳକୁ ମୋହର, ସୂଚନା ନ କରି ତିଳେ, ଜାଣିପାରିବନି ପରାଣ ମୋର ଦୁଃଖର କିପରି ଜଳେ। ତ ଗଛଟି କ'ଣ କହୁଛି? ତୁମେ ଯେତେବେଳେ ମୋ ଡାଳକୁ ତୁମେ ଟାଣି ନେଉଛ, ଥରେ ବି ମୋତେ ସୂଚନା ଦଉନ, ମାନେ ଥରେ ବି ମୋତେ ପଚାରୁନ, ହେଲା। ତ ସେ ତୁମେ ମୋତେ ଯେତେବେଳେ ଡାଳଟାକୁ ଟାଣି ନେଉଛ, ସେତେବେଳେ କ'ଣ ହେଉଛି ନା ମୋ ପରାଣ ବାହାରି ଯାଉଛି। ପରାଣ ମାନେ କ'ଣ? ପ୍ରାଣ, ହେଲା। ମୋର ଜୀବନ ସେଇଠି ଦୁଃଖରେ କେମିତି ଜଳୁଛି, ଯେତେବେଳେ ତୁମେ ମୋ ଡାଳଟା ଟାଣି ନେଉଛ, ହେଲା। ତାପରେ କ'ଣ କହୁଛି? କ୍ଷୀର ନୁହେଁ ତ ଲତକ ଧାରରେ ନୟନ ଝରଇ ମୋର ପରାଣ ବଦାଣ ଦେଉଛି ବଖାଣି, ବାରକେ ଶ୍ରବଣ କର। ତ ତୁମେ ଯେତେବେଳେ ଗୋଟେ ଗଛ ପାଖକୁ ଗଲ, ଫଳ କିମ୍ବା ଫୁଲ ହଉ କିମ୍ବା ତାର ଡାଳ ହଉ, ଯେତେବେଳେ ତୁମେ ତାକୁ ଭାଙ୍ଗି ଦେଉଛ, ସେତେବେଳେ କ'ଣ ହେଉଛି ନା ତାର ଗଛରୁ ଗୋଟେ କ୍ଷୀର ଟାଇପ୍ର ବାହାରୁଛି। ସେ କ୍ଷୀରଟା କ'ଣ ନା ଗଛ କହୁଛି, ସେୟା ତାର କ୍ଷୀର ନୁହେଁ, ଏଇଟା ଆକ୍ଚୁଆଲି ତାର ଲତକ, ମାନେ ଲୁହ, ହେଲା। ତା ଆଖିରୁ ଝରୁଛି ସେ ଲୁହ। ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। ମୋର ପ୍ରାଣର ବେଦନା, ପ୍ରାଣ ଯେତିକି ସବୁ କଷ୍ଟ, ମୁଁ ତୁମ ଆଗରେ କହିଦେଉଛି। ବଖାଣି ମାନେ ତୁମ ଆଗରେ କହିଦେଉଛି, ଥରଟିଏ ଶ୍ରବଣ କର। ବାରକେ ମାନେ ଥରଟିଏ ଶ୍ରବଣ କର, ଶ୍ରବଣ ମାନେ ଶୁଣ, ହେଲା। ତାପରେ, ଜନ୍ମ କାଳରୁ କେତେ ଦୁଃଖ ସହି, ନମାନି ବରଷ ଝଡ଼ି, ଖରା କାକରରେ ଡାଳ ପତ୍ରକୁ ରଖିଛି ଯତ୍ନ ଭିଡ଼ି। ତ ଗଛଟି କ'ଣ କହୁଛି ଏବେ ନା, ଜନ୍ମ କାଳରୁ, ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ବହୁତ କଷ୍ଟ, ଦୁଃଖ କଷ୍ଟ ସହିଛି, ବହୁତ ବର୍ଷା ଝଡ଼ି ସହିଛି ଏବଂ ଖରା କାକର ମଧ୍ୟ ବହୁତ ସହିଛି, ହେଲା। ହେଲେ ବି ମୋର ଡାଳ ପତ୍ରକୁ ମୁଁ ଯତ୍ନରେ ଭିଡ଼ିକି ରଖିଛି, ହେଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ତ ଗଛଟି କ'ଣ କହୁଛି? ତୁମେ ଯେତେବେଳେ ଏଇ ଫଳ ଗୁଡ଼ା ଦେଖୁଛ, ଏଇ ଗଛରେ ଲାଗିଥିବା ଫଳ ଗୁଡ଼ାକୁ ଦେଖୁଛ, ତୁମେ ତାକୁ ଗଛକୁ ଈର୍ଷା ହିଁ କରୁଛ, ହେଲା। କିନ୍ତୁ ତୁମେ ଯେ ତାକୁ ଈର୍ଷା କରିଦଉଛ, ଗଛ କେତେ ସାଧନା କରିକି ସେଇ ଫଳ ପାଇଛି। ସେ ଗଛଟି ତୁମକୁ ସେଇଟା କହୁଛି। କ'ଣ କହୁଛି ନା, ମୁଁ କେତେ କେତେ ବର୍ଷ, କେତେ କଷ୍ଟ କରିକି, କେତେ ସାଧନା କରିକି ମୁଁ ଏଇ ସବୁ ଫଳ ଗୁଡ଼ା ପାଇଛି, କିନ୍ତୁ ତୁମେ ଏହାଠୁ ମୋଠୁ ଛଡ଼େଇ ନେଉଛ, ହେଲା। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତ୍ର କରିଣ ପର ଉପକାର କରେ। ତ ମୁଁ ଯେତେବେଳେ ଛୋଟ ଥିଲି, ଛୋଟରୁ ଯେତେବେଳେ ବଡ଼ ହେଲି, ବହୁତ କର୍ମ କରିଛି। ବହୁତ କର୍ମ ପଥରେ ଧାରେ ଧାରେ ଚାଲିକି ବହୁତ ସବୁ କର୍ମ କରିଛି ଏବଂ କର୍ମକୁ ମୋ ମୂଳ ମନ୍ତ୍ର କରିକି ପର ଉପକାର କରେ, ହେଲା। ତ ଗଛର କର୍ମ କ'ଣ ନା ସେ ପରର ଉପକାର କରିବା ହେଉଛି ଗଛର କର୍ମ, ହେଲା। ତାପରେ ଗଛ କ'ଣ କହୁଛି ନା, ଚେରମୂଳ ଠାରୁ ଡାଳ ପତ୍ରର ଫୁଲ ଫଳ ଆଦି କରି, ସରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତ ଗଛଟି କ'ଣ କହୁଛି ନା, ଚେରମୂଳ ଠାରୁ ଡାଳ ପତ୍ରର, ହେଲା। ତ ଆମେ କିଛି ମେଡିସିନାଲ ଗଛ ଅଛି, ତାଠୁ ଆମେ ଚେରମୂଳ ସବୁ ନେଉଛେ, ହେଲା। କିଛି ଔଷଧିକ ଗଛ, ତ ତାଠୁ ଆମେ କ'ଣ କହୁଛେ ନା ଚେରମୂଳ ସବୁ ନେଉଛେ, ତାଠୁ ଡାଳ ପତ୍ର ବି ନେଉଛେ। ସେସବୁ ଗଛର ୟୁଜ୍ ହେଉଛି, ମାନେ ସେସବୁ ଗଛକୁ ଆମେ ୟୁଜ୍ କରୁଛେ ଏବଂ ତାର ଉପକାରିତା ଆମେ ପାଉଛେ, ହେଲା। ତାର ଫଳ ଆମେ ଖାଉଛେ, ଫୁଲ ନେଇକି ଆମେ ତାର ପୂଜା କରୁଛେ, ଫଳ ନେଇକି ଆମେ ଖାଉଛେ, ହେଲା। ତ ଗଛର ସବୁ ଜିନିଷ ଆମେ ୟୁଜ୍ କରୁଛେ, ହେଲା। ଏବଂ ଗଛ ଆମର କେତେ ଉପକାରିତା କରୁଛି, ସେଇଟା ଗଛ ଏଇଟା ସିଏ କହୁଛି। କ'ଣ କହୁଛି ନା, ମୁଁ ଛାଇର ଆଶ୍ରୟ ସଭିଙ୍କୁ ଦେଇଛି, ସଭିଙ୍କୁ ଆଶ୍ରୟ, ଛାଇର ଆଶ୍ରୟ ଦେଇଛି ମୋ ବକଳ ହୃଦୟ ଚିରି, ହେଲା। ସେ ଗଛର ସେ ବକଳ ହୃଦୟ ଚିରି ସେ ଗଛ ସମସ୍ତଙ୍କୁ ଆଶ୍ରୟ ଦେଇଛି ଛାଇରେ, ହେଲା। ତାପରେ କ'ଣ? ତାପରେ ଗଛ କ'ଣ କହୁଛି ନା, ଗଛ କହୁଛି, ଅନ୍ତର ଫେଡ଼ିଣ କହୁଛି ତୁମକୁ କରଣି ଆକୁଳ ମତେ। ମାନେ ମୁଁ ମୋର ଅନ୍ତର ଫେଡ଼ିଣ, ହେଲା, ମୋ ଜୀବନକୁ ମୁଁ ତୁମକୁ କହୁଛି। କ'ଣ କହୁଛି ନା, ମୋତେ ଆକୁଳ କରନି, ମୋତେ ଆଉ କଷ୍ଟ ଦିଅନି। ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ, ହେଲା। ଗଛ କ'ଣ କହୁଛି ନା, ମୁଁ ସବୁବେଳେ ତୁମରି ସେବାରେ ରହିଛି, ହେଲା। ତୁମେ ମୋ ପାରୁ ଫୁଲ ନିଅ, ଫଳ ନିଅ, ମୋର ଡାଳ ପତ୍ର ଯାହା ନେଉଛ ନିଅ, ହେଲା। ମୁଁ ତୁମରି ସେବାରେ ରହିଛି, ହେଲା। କିନ୍ତୁ ମୋତେ କେବେ ତୁମେ ଆକୁଳ କର ନାହିଁ। ଆକୁଳ ମାନେ ମୋତେ କେବେ ତୁମେ କଷ୍ଟ ଦିଅ ନାହିଁ, ହେଲା। ତାପରେ, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ତ ଗଛ କ'ଣ କହୁଛି? ତୁମେ ମୋହରି ଫଳ ଖାଅ, ମୋହରି ଆଗରେ ତୁମେ ଶପଥ ନିଅ। କ'ଣ ଶପଥ ନିଅ ନା, ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। କ'ଣ ନା, ଏହି ସାରା ଜୀବନ ତୁମେ ଯେତିକି ଦିନ ବି ଜିଇଁଛ, ବଞ୍ଚିଛ, ସେତିକି ଦିନ ଯାଏଁ ତୁମେ କର୍ମ ପଥରେ ଚାଲ ଏବଂ କର୍ମ ପଥରେ କେବେ ବି ହେଳା କରିବ ନାହିଁ, ହେଲା। ତାପରେ ଲାଷ୍ଟ କ'ଣ ଅଛି ନା, ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତ ଗଛ କ'ଣ କହୁଛି? ଯଦି ତୁମେ ଜଗତ ହିତରେ, ଜଗତ ହିତରେ ମାନେ ଜଗତର କଲ୍ୟାଣରେ ତୁମେ ଯଦି ଗଛ ଲଗାଇବ, ତାହେଲେ ସବୁଜିମା ଯିବ ଭରି, ସବୁଆଡ଼େ ସବୁଜିମା ହେଇଯିବ। ସବୁଜିମା ମାନେ ସବୁଆଡ଼େ ସବୁଜ ରକମ ଦେଖାଯିବ, ହେଲା। ତ ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଯେତେବେଳେ ସବୁଆଡ଼େ ଆମେ ଗଛ ଲଗେଇବା, କ'ଣ ହବ? ଧରଣୀ ହସି ଉଠିବ, ହେଲା। ଧରଣୀ ହସି ଉଠିବ, ତାହେଲେ ଆମ ପରିବେଶ କ'ଣ ହବ? ପରିବେଶ କେବେ ବି ହତଶ୍ରୀ ହବ ନାହିଁ। ହତଶ୍ରୀ ମାନେ କେବେ ବି ସେ ଦୁଃଖ ପ୍ରକାଶ କରିବ ନାହିଁ, ହେଲା। ତ ଏଇଠି ତୁମର ଥିଲା ଗଛ କାହାଣୀ।